ସାଙ୍ଗମାନେ, ଭଗବାନ ବିଷ୍ଣୁଙ୍କର ସହସ୍ର ନାମମାନଙ୍କ ମଧ୍ୟରୁ ଦାମୋଦର ନାମଟି ଅନ୍ୟତମ। ସେଇଥିପାଇଁ ତ ପ୍ରଭୁ ଜଗନ୍ନାଥଙ୍କର ରାଇ ଦାମୋଦର ବେଶ କାର୍ତ୍ତିକ ମାସରେ ଅନୁଷ୍ଠିତ ହୁଏ। ତେବେ ମୁରଲୀ ଧରନ୍ତୁ ବୋଲି ପ୍ରଭୁଙ୍କୁ ମୁରଲୀଧର କୁହାଯାଏ। କିନ୍ତୁ ଦାମୋଦର ସମ୍ବୋଧନ କରିବାର ତାତ୍ପର୍ଯ୍ୟ କ'ଣ ଯେ, ଆସନ୍ତୁ ଜାଣିବା। ସାଙ୍ଗମାନେ, ଦାମ ଅର୍ଥାତ୍ ଦଉଡ଼ି ଏବଂ ଉଦର ଅର୍ଥାତ୍ ପେଟ। ଏହି ସନ୍ଦର୍ଭରେ ଏକ ପୌରାଣିକ କଥା ଅନୁଯାୟୀ, ଏକଦା ମା ଯଶୋଦା ତାଙ୍କର କୁନି କୃଷ୍ଣଙ୍କୁ ନିଜ କୋଳରେ ବସାଇ ଭୋଜନ ଖୁଆଉଥିଲେ। କିନ୍ତୁ ହଠାତ୍ ମାଙ୍କର ମନେ ପଡ଼ିଲା, ସେ ଚୁଲି ଉପରେ କ୍ଷୀର ବସାଇଥିଲେ। ତେଣୁ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ କୋଳରୁ ଓହ୍ଲାଇ କ୍ଷୀର ଦେଖିବା ପାଇଁ ଚାଲି ଯାଇଥିଲେ। ବାସ୍, ଏତିକିରେ ଆମ କୁନି ଲଡୁ ଗୋପାଳଙ୍କ ରାଗ ହୋଇଗଲା ଯେ ମା କାହିଁକି ତାଙ୍କୁ ନିଜ କୋଳରୁ ଓହ୍ଲାଇ ଦେଲେ। ତେଣୁ ସେ ଘରେ ରଖାଯାଇଥିବା କ୍ଷୀର, ଦହି ସବୁ ଢାଳି ଦେଇଥିଲେ। ଏହାପରେ ମା ଯଶୋଦା ଯେବେ ଆସନ୍ତି, ସେ ଦେଖନ୍ତି ଯେ ଘର ସାରା କ୍ଷୀର, ଦହି ସବୁ ବିଛେଇ ହୋଇ ପଡ଼ିଛି। କିନ୍ତୁ ଏସବୁ ଲୀଳା କରିଥିବା ଲୀଳାମୟ କୃଷ୍ଣ ମାଙ୍କୁ ଦେଖି ଦୌଡ଼ି ପଳାନ୍ତି। ମା ଯଶୋଦା ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ନ୍ତି ଧରିବା ପାଇଁ। କିନ୍ତୁ ସେ ତ ସ୍ୱୟଂ ଶ୍ରୀହରି, ତାଙ୍କୁ ଭଲା କିଏ ତାଙ୍କ ଇଚ୍ଛା ବିରୁଦ୍ଧରେ ଧରିପାରିବ? କିନ୍ତୁ ମାଙ୍କ ମମତା ଆଗରେ ସ୍ୱୟଂ ଶ୍ରୀହରି ମଧ୍ୟ ବନ୍ଧା ହୋଇଯାନ୍ତି। ଏହାପରେ ମା ଯଶୋଦା କୁନି ଗୋପାଳଙ୍କର ଉଦର ଅର୍ଥାତ୍ ପେଟରେ ଦାମ ଅର୍ଥାତ୍ ଦଉଡ଼ି ଗୁଡ଼େଇ ଏକ ଖୁଣ୍ଟିରେ ବାନ୍ଧି ଦିଅନ୍ତି। ସେଇଥିପାଇଁ ତ ପ୍ରଭୁ ଶ୍ରୀକୃଷ୍ଣଙ୍କ ନାମ ଦାମୋଦର ପଡ଼ିଲା।